ପୂର୍ବ ଶ୍ଳୋକରେ ଭଗବାନ କହିଛନ୍ତି, ମୋର ବିଭୂତି ଓ ଯୋଗକୁ ଯେ ତତ୍ତ୍ୱତଃ ଜାଣେ ସେ ଅବିଚଳ ଭକ୍ତିରେ ଯୁକ୍ତ ହୋଇଯାଏ। ଅତଃ ବିଭୂତି ଓ ଯୋଗକୁ ତତ୍ତ୍ୱତଃ ଜାଣିବା କ'ଣ, ତାହା ନିମ୍ନ ଶ୍ଳୋକରେ ବର୍ଣ୍ଣନା କରୁଛନ୍ତି। ଅହଂ ସର୍ବସ୍ୟ ପ୍ରଭବୋ ମତ୍ତଃ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଦ୍ଧା ଭାବ ସମନ୍ୱିତଃ। ମୁଁ ସାରା ସଂସାରର ପ୍ରଭବ, ମୂଳ କାରଣ ଏବଂ ମୋ ଠାରୁ ସାରା ସଂସାର ପ୍ରବୃତ୍ତ ହେଉଅଛି ବୋଲି ମନେ କରି ମୋ ଠାରେ ଶ୍ରଦ୍ଧା ପ୍ରେମ ରଖୁଥିବା ବୁଦ୍ଧିମାନ ଭକ୍ତ ମୋର ଭଜନ କରନ୍ତି, ସର୍ବଭାବରେ ମୋର ଶରଣାପନ୍ନ ହୁଅନ୍ତି। ଏହି ଶ୍ଳୋକରେ ପୂର୍ବ ଶ୍ଳୋକର ବିଷୟ ହିଁ ବର୍ଣ୍ଣିତ। ଅହଂ ସର୍ବସ୍ୟ ପ୍ରଭବରେ ସର୍ବସ୍ୟ ପଦଟି ଭଗବାନଙ୍କର ବିଭୂତିକୁ ବୁଝାଏ। ଅର୍ଥାତ୍ ଦର୍ଶନ, ଶ୍ରବଣ ଓ ଜ୍ଞାନରେ ଯାହା କିଛି ଅନୁଭୂତ ହେଉଛି ସବୁକିଛି ଭଗବାନଙ୍କର ବିଭୂତି। ମତ୍ତଃ ସର୍ବଂ ପ୍ରବର୍ତ୍ତତେ ରେ ମତ୍ତଃ ପଦଟି ଯୋଗ ବା ପ୍ରଭାବର ବାଚକ ଏବଂ ଏଥିରୁ ସମସ୍ତ ବିଭୂତି ପ୍ରକଟିତ ହୁଏ। ସପ୍ତମ, ଅଷ୍ଟମ ଓ ନବମ ଅଧ୍ୟାୟରେ କଥିତ ବିଷୟ ଗୁଡ଼ିକ ଏହି ଶ୍ଳୋକର ପୂର୍ବାର୍ଦ୍ଧରେ ବର୍ଣ୍ଣିତ। ଅହଂ ସର୍ବସ୍ୟ ପ୍ରଭବଃ ମାନସ, ନାଦଜ, ବିନ୍ଦୁଜ, ଉଦ୍ଭିଜ, ଜରାୟୁଜ, ଅଣ୍ଡଜ, ସ୍ୱେଦଜ ଅର୍ଥାତ୍ ଜଡ଼, ଚେତନ, ସ୍ଥାବର, ଜଙ୍ଗମ ଇତ୍ୟାଦି ସମସ୍ତ ପ୍ରାଣୀଙ୍କ ଉତ୍ପତ୍ତିର ମୂଳରେ ପରମ ପିତା ପରମେଶ୍ୱର ରୂପରେ ମୁଁ ହିଁ ବିଦ୍ୟମାନ। ଏଠାରେ ପ୍ରଭବର ଅର୍ଥ ମୁଁ ସମସ୍ତଙ୍କର ଅଭିନ୍ନ ନିମିତ୍ତ ପାଦାନ କାରଣ, ଅର୍ଥାତ୍ ମୁଁ ନିଜେ ସୃଷ୍ଟି ରୂପରେ ପ୍ରକଟ ହୋଇଛି। ମତ୍ତଃ ସର୍ବଂ ପ୍ରବର୍ତ୍ତତେ ସଂସାରରେ ଉତ୍ପତ୍ତି, ସ୍ଥିତି, ପ୍ରଳୟ, ପାଳନ, ସଂରକ୍ଷଣ ଇତ୍ୟାଦି ଯେତେ କ୍ରିୟା ହେଉଛି ସେସବୁ ମୋ ଠାରୁ ହିଁ ହେଉଛି। ମୂଳତଃ ସେସବୁକୁ ମୋ ଠାରୁ ହିଁ ସତ୍ତା ଓ ସ୍ଫୂର୍ତ୍ତି ମିଳୁଛି। ବିଜୁଳି ଶକ୍ତି ଦ୍ୱାରା ସମସ୍ତ କାର୍ଯ୍ୟ ହେଲା ପରି ଏ ସଂସାରରେ ହେଉଥିବା କାର୍ଯ୍ୟଗୁଡ଼ିକର ମୁଁ ହେଉଛି ମୂଳ କାରଣ। ଅହଂ ସର୍ବସ୍ୟ ପ୍ରଭବୋ ମତ୍ତଃ ସର୍ବଂ ପ୍ରବର୍ତ୍ତତେ କହିବାର ଅଭିପ୍ରାୟ ଯେ ସାଧକର ଦୃଷ୍ଟି ପ୍ରାଣୀମାନଙ୍କର ଭାବ, ଆଚରଣ, କ୍ରିୟା ଇତ୍ୟାଦି ଆଡ଼କୁ ନ ଯାଇ ସେସବୁର ମୂଳରେ ସ୍ଥିତ ଭଗବାନଙ୍କ ଆଡ଼କୁ ଯିବା ଉଚିତ। କାର୍ଯ୍ୟ, କାରଣ, ଭାବ, କ୍ରିୟା, ବସ୍ତୁ, ପଦାର୍ଥ, ବ୍ୟକ୍ତି ଆଦିର ମୂଳରେ ଯେଉଁ ତତ୍ତ୍ୱ ବିଦ୍ୟମାନ ଭକ୍ତଙ୍କ ଦୃଷ୍ଟି ସେ ଦିଗକୁ ରହିବା ଉଚିତ। ସପ୍ତମ ଅଧ୍ୟାୟର ସପ୍ତମ ଓ 12 ଶ୍ଳୋକରେ ଏବଂ ଦଶମ ଅଧ୍ୟାୟର ପଞ୍ଚମ ଓ ଆଲୋଚ୍ୟ ଶ୍ଳୋକରେ ମତ୍ତଃ ପଦ ବାରମ୍ବାର କହିବାର ଉଦ୍ଦେଶ୍ୟ ହେଲା ଭାବ, କ୍ରିୟା, ବ୍ୟକ୍ତି ଆଦି ସବୁକିଛି ଭଗବାନଙ୍କ ଠାରୁ ଉତ୍ପନ୍ନ ହୁଅନ୍ତି, ଭଗବାନଙ୍କ ଠାରେ ସ୍ଥିତ ରହନ୍ତି ଓ ଭଗବାନଙ୍କ ଠାରେ ହିଁ ଲୀନ ହୋଇଯାଆନ୍ତି। ଅତଏବ ତତ୍ତ୍ୱ ଦୃଷ୍ଟିରୁ ସବୁକିଛି ଭଗବତ ସ୍ୱରୂପ ବୋଲି ଜାଣିଗଲେ ଅଥବା ମାନିନେଲେ ଭଗବାନଙ୍କ ସହିତ ଅବିଚଳ ଯୋଗ ବା ସମ୍ବନ୍ଧ ହୋଇଯିବ। ଏଠାରେ ସର୍ବସ୍ୟ ଓ ସର୍ବଂ ରୂପରେ ଦୁଇଥର ସର୍ବ ପଦ ପ୍ରୟୋଗ କରିବାର ଉଦ୍ଦେଶ୍ୟ ହେଲା ଭଗବାନଙ୍କ ଛଡ଼ା ଅନ୍ୟ କେହି ଏ ସୃଷ୍ଟିର ଉତ୍ପାଦକ ଓ ସଞ୍ଚାଳକ ନୁହନ୍ତି। କେବଳ ଭଗବାନ ହିଁ ଏହି ସୃଷ୍ଟିର ଉତ୍ପାଦକ ଓ ସଞ୍ଚାଳକ। ଇତି ମତ୍ୱା ଭାବ ସମନ୍ୱିତଃ ଭଗବାନଙ୍କ ଠାରୁ ସମଗ୍ର ସଂସାର ଉତ୍ପନ୍ନ ହୁଏ ଓ ସମଗ୍ର ସଂସାରକୁ ସତ୍ତା ଓ ସ୍ଫୂର୍ତ୍ତି ମିଳେ। ଅର୍ଥାତ୍ ସ୍ଥୂଳ, ସୂକ୍ଷ୍ମ ଓ କାରଣ ରୂପରେ ସବୁକିଛି ଭଗବାନ ବୋଲି ଯେ ଦୃଢ଼ ଭାବେ ମାନିନିଏ ସେ ଭଗବାନ ସର୍ବଶ୍ରେଷ୍ଠ। ଭଗବାନଙ୍କ ସମକକ୍ଷ କେହି ନାହିଁ, ହୋଇନାହିଁ, ହେବ ନାହିଁ କି ହୋଇପାରିବ ନାହିଁ। ଏହି ସର୍ବୋଚ୍ଚ ଭାବରେ ଯୁକ୍ତ ହୋଇଯାଏ। ଏହି ରୂପେ ଭଗବାନଙ୍କ ପ୍ରତି ମହତ୍ତ୍ୱ ବୁଦ୍ଧି ହେଲେ ତାର ଆକର୍ଷଣ, ଶ୍ରଦ୍ଧା, ବିଶ୍ୱାସ, ପ୍ରେମ ଇତ୍ୟାଦି ଭଗବାନଙ୍କ ପ୍ରତି ହୁଏ। ଭଗବାନଙ୍କର ଆଶ୍ରୟ ନେବାରୁ ସମତା, ନିର୍ବିକାରତା, ନିଃଶୋକତା, ନିଶ୍ଚିନ୍ତତା, ନିର୍ଭୟତା ଇତ୍ୟାଦି ଗୁଣ ସ୍ୱାଭାବିକ ଭାବେ ତାଠାରେ ଅବତରିତ ହୁଏ। କାରଣ ଯେଉଁଠି ଦେବ ପରମାତ୍ମା ରହନ୍ତି ସେଠାରେ ଦୈବୀ ସମ୍ପତ୍ତି ସ୍ୱାଭାବିକ ଭାବେ ଆସିଯାଏ। ବୁଦ୍ଧାହା ଭଗବାନଙ୍କ ଛଡ଼ା ଅନ୍ୟ କାହାରି ସତ୍ତା ସ୍ୱୀକାର ନ କରିବା, କେବଳ ଭଗବାନଙ୍କୁ ସବୁରି ମୂଳ ବୋଲି ମାନିବା, ଭଗବାନଙ୍କ ଆଶ୍ରା ନେଇ ତାଙ୍କ ପ୍ରତି ଶ୍ରଦ୍ଧା ଓ ପ୍ରେମ ରଖିବା ସେମାନଙ୍କ ବୁଦ୍ଧିମତ୍ତାର ପରିଚାୟକ। ତେଣୁ ସେମାନଙ୍କୁ ବୁଦ୍ଧିମାନ କୁହାଯାଇଛି। ଏକଥା ଭଗବାନ ଆଗାମୀ 15 ଅଧ୍ୟାୟର 18 ଓ 19 ଶ୍ଳୋକରେ କହିଛନ୍ତି ଯେ ଯିଏ ମୋତେ କ୍ଷର ସଂସାରରୁ ଅତୀତ ଓ ଅକ୍ଷରରୁ ଜୀବାତ୍ମା ଠାରୁ ଉତ୍ତମ ବୋଲି ଜାଣେ ସେ ସର୍ବବିତ୍ ଏବଂ ସେ ସର୍ବଭାବରେ ମୋର ହିଁ ଭଜନ କରେ। ମାମ୍ ଭଜନ୍ତେ ଭଗବାନଙ୍କ ନାମର ଜପ ଓ କରିବା
ଓ କୀର୍ତ୍ତନ କରିବା, ଭଗବାନଙ୍କ ରୂପ ଚିନ୍ତନ ଓ ଧ୍ୟାନ କରିବା, ଭଗବତ କଥା ଶୁଣିବା, ଭଗବତ ସମ୍ବନ୍ଧୀୟ ଗ୍ରନ୍ଥମାନ ଗୀତା, ରାମାୟଣ, ଭାଗବତ ଆଦି ଅଧ୍ୟୟନ କରିବାକୁ ମଧ୍ୟ ଭଜନ କୁହାଯାଏ। କିନ୍ତୁ ଯାହାଦ୍ୱାରା ହୃଦୟ ଭଗବାନଙ୍କ ଆଡ଼କୁ ଆକର୍ଷିତ ହୁଏ, କେବଳ ଭଗବାନ ହିଁ ପ୍ରିୟ ଲାଗନ୍ତି, ଭଗବତ ବିସ୍ମୃତି ଅସହ୍ୟ ବୋଧ ହୁଏ, ତାହା ପ୍ରକୃତ ଭଜନ। ଏହି ପ୍ରକାରେ ଭଗବାନଙ୍କ ଠାରେ ତଲ୍ଲୀନ ହେବା ହିଁ ବାସ୍ତବ ଭଜନ। ବିଶେଷ କଥନ, ସବୁରି ମୂଳରେ ପରମାତ୍ମା ବିଦ୍ୟମାନ ଏବଂ ପରମାତ୍ମାଙ୍କ ଠାରୁ ହିଁ ବସ୍ତୁ, ବ୍ୟକ୍ତି, ପଦାର୍ଥ, ଘଟଣା ଇତ୍ୟାଦିକୁ ସତ୍ତା ଓ ସ୍ଫୂର୍ତ୍ତି ମିଳେ ବୋଲି ପ୍ରତ୍ୟେକ ଭଗବତାକାଂକ୍ଷୀ ସାଧକକୁ ବୋଧ ହେବା ନିତ୍ୟାନ୍ତ ଆବଶ୍ୟକ। ସବୁରି ମୂଳରେ ପରମାତ୍ମା ଅଛନ୍ତି, ତେଣୁ ସାଧକର ଲକ୍ଷ୍ୟ ମଧ୍ୟ ପରମାତ୍ମାଙ୍କ ଦିଗକୁ ଯିବା ଉଚିତ। ସେହି ପରମାତ୍ମାଙ୍କ ଆଡ଼କୁ ଲକ୍ଷ୍ୟ କରାଇବା ହିଁ ସମସ୍ତ ବିଭୂତି ଓ ଯୋଗ ସମ୍ବନ୍ଧୀୟ ଜ୍ଞାନର ଉଦ୍ଦେଶ୍ୟ। ଗୀତାରେ ଅନେକ ସ୍ଥାନରେ ଏହି କଥା କୁହାଯାଇଛି, ଯଥା ଯାହାଙ୍କ ଠାରୁ ସମସ୍ତ ପ୍ରାଣୀଙ୍କର ପ୍ରବୃତ୍ତି ହୁଏ ଓ ଯାହାଙ୍କ ଦ୍ୱାରା ସାରା ସଂସାର ପରିବ୍ୟାପ୍ତ, ସେହି ପରମାତ୍ମାଙ୍କୁ ନିଜର କର୍ତ୍ତବ୍ୟ କର୍ମ ଦ୍ୱାରା ପୂଜା କରିବା ଉଚିତ। ଯିଏ ସକଳ ପ୍ରାଣୀଙ୍କ ହୃଦୟରେ ବିରାଜମାନ ଏବଂ ସକଳ ପ୍ରାଣୀଙ୍କର ପ୍ରେରଣାଦାତା, ସର୍ବଭାବରେ ସେହି ପରମାତ୍ମାଙ୍କର ଶରଣାପନ୍ନ ହେବା ଉଚିତ ଇତ୍ୟାଦି। କର୍ମଯୋଗ, ଜ୍ଞାନ ଯୋଗ ଓ ଭକ୍ତି ଯୋଗ ସାଧନା ତ ନିଜ ନିଜ ରୁଚି ଅନୁସାରେ ଭିନ୍ନ ଭିନ୍ନ ହୋଇପାରେ, କିନ୍ତୁ ପ୍ରତ୍ୟେକ ସାଧକଙ୍କ ପାଇଁ ଉପଯୁକ୍ତ ଜ୍ଞାନ ନିତ୍ୟାନ୍ତ ଆବଶ୍ୟକ। ପରିଶିଷ୍ଟ ଭାବ, ଲୋକେ ଟଙ୍କାକୁ ଅଧିକ ମହତ୍ଵ ଦେବାର କାରଣ ହେଉଛି ଟଙ୍କା ଦ୍ୱାରା ସବୁ ପଦାର୍ଥ ମିଳିପାରୁଛି। ଟଙ୍କା ଦ୍ୱାରା ପଦାର୍ଥ କେବଳ ମିଳେ, ପଦାର୍ଥ ସୃଷ୍ଟି ହୁଏ ନାହିଁ। ମାତ୍ର ଭଗବାନଙ୍କ ଠାରୁ ସମସ୍ତ ପଦାର୍ଥ ସୃଷ୍ଟି ହୁଏ ଓ ପ୍ରାପ୍ତ ମଧ୍ୟ ହୁଏ। ଏହି ରୂପେ ଯିଏ ଭଗବାନଙ୍କର ମହତ୍ଵ ବୁଝିଯାଏ, ସେ ତୁଚ୍ଛ ଭୋଗରେ ଲିପ୍ତ ନ ହୋଇ ଭଗବାନଙ୍କ ଭଜନରେ ମଜ୍ଜିଯାଏ। ସ ସର୍ବବିଦ୍ ଭଜତି ମାଂ ସର୍ବଭାବେନ ଭାରତ। ଭଗବାନ କହିଛନ୍ତି, ପଦାର୍ଥ ଓ ବ୍ୟକ୍ତି ମଧ୍ୟ ମୋ ଠାରୁ ଉତ୍ପନ୍ନ ହୁଅନ୍ତି। ଅହଂ ସର୍ବସ୍ୟ ପ୍ରଭବଃ, ଏବଂ ସବୁ କ୍ରିୟା ମଧ୍ୟ ମୋ ଠାରୁ ପ୍ରବୃତ୍ତ ହୁଏ। ମତ୍ତଃ ସର୍ବଂ ପ୍ରବର୍ତ୍ତତେ। ମାତ୍ର ଜୀବ ପଦାର୍ଥ ଓ କ୍ରିୟା ସହିତ ସମ୍ବନ୍ଧ ସ୍ଥାପନ କରି ସେଗୁଡ଼ିକୁ ନିଜର ମନେ କରି ଏବଂ ସେଗୁଡ଼ିକର କର୍ତ୍ତା ଓ ଭୋକ୍ତା ସାଜି ବାନ୍ଧି ହୋଇଯାଏ। ଭୋକ୍ତା ସାଜିବାରୁ ପଦାର୍ଥ ବନ୍ଧନକାରକ ହୁଏ ଏବଂ କର୍ତ୍ତା ସାଜିବାରୁ କ୍ରିୟା ବନ୍ଧନକାରକ ହୁଏ। ଜୀବ ଭୋକ୍ତା ଓ କର୍ତ୍ତା ନ ହେଲେ ବନ୍ଧନ ବୋଲି କିଛି ନାହିଁ। ସଂସାରରେ ଦୃଷ୍ଟିଗୋଚର ହେଉଥିବା ସମସ୍ତ ପ୍ରଭାବ ଭଗବାନଙ୍କର। ଏହି କଥା ଭଗବାନ ଗୀତାର ବହୁ ସ୍ଥାନରେ ମତଃ ପଦରେ କହିଛନ୍ତି, ଯଥା ମତଃ ପରତରମ୍ ନାନ୍ୟତ୍ କିଞ୍ଚିଦସ୍ତି। ମୋ ବ୍ୟତୀତ ଏହି ସଂସାରର ଅନ୍ୟ କୌଣସି କିଞ୍ଚିନ୍ ମାତ୍ର କାରଣ ଓ କାର୍ଯ୍ୟ ନାହିଁ। ମତ ଏବେତି ତାନ୍ ବିଦ୍ଧି। ଏହି ସାତ୍ଵିକ, ରାଜସ ଓ ତାମସ ଭାବମାନ ମୋ ଠାରୁ ଉତ୍ପନ୍ନ ହୁଅନ୍ତି ବୋଲି ଜାଣ। ଭବନ୍ତି ଭାବ ଭୂତାନାମ୍ ମତ ଏବ ପୃଥକ୍ ବିଧାଃ। ପ୍ରାଣୀମାନଙ୍କର ହିଁ ବୁଦ୍ଧି, ଜ୍ଞାନ, ଅସମୋହ ପ୍ରଭୃତି ନାନାବିଧି ପୃଥକ୍ ପୃଥକ୍ ଭାବ ଗୁଡ଼ିକ ମୋ ଠାରୁ ହିଁ ଉତ୍ପନ୍ନ ହୁଅନ୍ତି। ମତ୍ତଃ ସ୍ମୃତି ଜ୍ଞାନ ପୋହନମ୍ ଚ। ମୋ ଠାରୁ ହିଁ ସ୍ମୃତି, ଜ୍ଞାନ ଓ ଅପୋହନ, ସଂଶୟ ଆଦି ଦୋଷନାଶ ରୂପକ କାର୍ଯ୍ୟ ହୁଏ। କେଉଁ ରୀତିରେ ସେହି ଭକ୍ତମାନେ ଭଜନ କରନ୍ତି, ତାହା ନିମ୍ନ ଶ୍ଲୋକରେ କହୁଛନ୍ତି। ମଚିତ୍ତା ମଦ୍ଗତ ପ୍ରାଣା ବୋଧୟନ୍ତଃ ପରସ୍ପରମ୍ କଥୟନ୍ତଶ୍ଚ ମାଂ ନିତ୍ୟଂ ତୁଷ୍ୟନ୍ତି ଚ ରମନ୍ତି ଚ। ମଦ୍ଗତ ଚିତ୍ତ, ମଦ୍ଗତ ପ୍ରାଣ ଭକ୍ତଜନ ମୋର ଗୁଣ, ପ୍ରଭାବ ଇତ୍ୟାଦି ପରସ୍ପରକୁ ଜଣାଇ ଓ ତତ୍ ସମ୍ବନ୍ଧୀୟ ଆଲୋଚନା କରି ନିରନ୍ତର ସନ୍ତୁଷ୍ଟ ରହନ୍ତି ଓ ମୋତେ ପ୍ରେମ କରନ୍ତି। ଏହି ଶ୍ଲୋକରେ 6ଟି କଥା ବର୍ଣ୍ଣିତ ହୋଇଛି। ତନ୍ମଧ୍ୟରୁ ମଚ୍ଚିତାଃ ଓ ମଦ୍ଗତ ପ୍ରାଣାଃ ଭକ୍ତ ନିଜେ ହୁଅନ୍ତି, ଅର୍ଥାତ୍ ଭକ୍ତ ନିଜେ ସ୍ୱାଧୀନ ଭାବରେ ଏତାଦୃଶ ହୋଇଯାଆନ୍ତି ଏବଂ ବୋଧୟନ୍ତଃ ଓ କଥୟନ୍ତଃ ପରସ୍ପର ଭେଟ ହେଲେ ହୁଏ ତଥା ତୁଷ୍ୟନ୍ତି ଓ ରମନ୍ତି ପରିଣାମରେ ହୁଏ। ସମସ୍ତେ ଭଗବାନଙ୍କ ଠାରେ ଉତ୍ପନ୍ନ ହୋଇଛନ୍ତି ଏବଂ ସମସ୍ତଙ୍କର ପ୍ରତ୍ୟେକ କ୍ରିୟା ଭଗବାନଙ୍କ ଠାରେ ହେଉଛି, ଅର୍ଥାତ୍ ସବୁରି ମୂଳରେ ପରମାତ୍ମା ବିଦ୍ୟମାନ। ଯାହାଙ୍କ ଅନ୍ତରରେ ଏକଥା ଦୃଢ଼ୀଭୂତ ହୋଇଯାଇଛି ଓ ଯେଉଁମାନେ ନିଃସନ୍ଦେହ ହୋଇଯାଇଛନ୍ତି, ସେମାନଙ୍କ ପାଇଁ କିଛି କରିବା, ଜାଣିବା ଓ ପାଇବା ବାକି ନାହିଁ। କେବଳ ସର୍ବଭାବରେ ଭଗବାନଙ୍କ ଠାରେ ଯୁକ୍ତ ରହିବା ସେମାନଙ୍କର ଏକମାତ୍ର କାମ।
ଏହି କଥା ଉକ୍ତ ଶ୍ଲୋକରେ କୁହାଯାଇଛି। ମଚ୍ଚିତ୍ତାଃ ସେମାନେ ହେଉଛନ୍ତି ମଦ୍ଗତ ଚିତ୍ତ। ସାଧାରଣତଃ ଦୁଇଟି କଥା ଅଛି। ପ୍ରଥମରେ ସ୍ୱୟଂ ଭଗବାନଙ୍କ ସହିତ ସଂଯୁକ୍ତ ହେବା ଏବଂ ଦ୍ୱିତୀୟରେ ଚିତ୍ତକୁ ଭଗବାନଙ୍କ ସହିତ ସଂଯୁକ୍ତ କରାଇବା। ମୁଁ ଭଗବାନଙ୍କର, ଏପରି ସ୍ୱୟଂ ଭଗବାନଙ୍କ ସହିତ ସଂଯୁକ୍ତ ହେଲେ ଚିତ୍ତ ବୁଦ୍ଧି ଆଦି ସ୍ୱତଃ ତାଙ୍କ ସହିତ ସଂଯୁକ୍ତ ହୋଇଯାଆନ୍ତି। ସ୍ୱୟଂ କର୍ତ୍ତା ସଂଯୁକ୍ତ ହେଲେ କରଣ ଗୁଡ଼ିକ ମନ ବୁଦ୍ଧି ଇତ୍ୟାଦି ଅଲଗା ରହିବେ କିପରି? ସେଗୁଡ଼ିକ ବି ସଂଯୁକ୍ତ ହୋଇଯିବେ। କରଣ ଗୁଡ଼ିକ ସଂଯୁକ୍ତ ହେଲେ ମଧ୍ୟ କର୍ତ୍ତା ଅଲଗା ରହିପାରେ, କିନ୍ତୁ କର୍ତ୍ତା ସଂଯୁକ୍ତ ହେଲେ କରଣ ଗୁଡ଼ିକ କେବେ ଅଲଗା ରହିପାରିବେ ନାହିଁ। ଯେଉଁଠି କର୍ତ୍ତା ରହିବ ସେଠାରେ କରଣ ଗୁଡ଼ିକ ଅବଶ୍ୟ ରହିବେ, କାରଣ କରଣ ଗୁଡ଼ିକ କର୍ତ୍ତାର ଅଧୀନ। କର୍ତ୍ତା ନିଜେ ଯେଉଁଠି ଆକୃଷ୍ଟ ହୁଏ କରଣ ଗୁଡ଼ିକ ବି ସେଠାରେ ଆକୃଷ୍ଟ ହୁଅନ୍ତି। ଯଥା କେହି ପରମାତ୍ମା ପ୍ରାପ୍ତି ପାଇଁ ହୃଦୟର ସହିତ ସାଧକ ହୋଇଗଲେ ତାହାର ମନ ସାଧନାରେ ସ୍ୱତଃ ଲାଗିଯାଏ। ସାଧନା ଛଡ଼ା ତାହାର ମନ ଅନ୍ୟ କୌଣସି କାର୍ଯ୍ୟରେ ଲାଗେ ନାହିଁ ଏବଂ ମନ ଯେଉଁ କାର୍ଯ୍ୟରେ ଲାଗେ ତାହା ଭଗବାନଙ୍କର ହିଁ କାର୍ଯ୍ୟ ହୋଇଥାଏ। କର୍ତ୍ତା ସ୍ୱୟଂ ବିପକ୍ଷରେ ମନ ବୁଦ୍ଧି ଆଦି କାର୍ଯ୍ୟ କରିପାରନ୍ତି ନାହିଁ, କିନ୍ତୁ ଯେଉଁ କ୍ଷେତ୍ରରେ କେହି ନିଜେ ଭଗବାନଙ୍କ ଠାରେ ନ ଲାଗି ନିଜକୁ ସଂସାରରେ ଲଗାଇ ଅର୍ଥାତ୍ ନିଜକୁ ମୁଁ ସଂସାରୀ ମୁଁ ଗୃହସ୍ଥ ଏପରି ମନେ କରି ଚିତ୍ତକୁ ଭଗବାନଙ୍କ ଠାରେ ଲଗାଇବାକୁ ଚାହେଁ, ତାହାର ଚିତ୍ତ ଭଗବାନଙ୍କ ଠାରେ ନିରନ୍ତର ଲାଗେ ନାହିଁ। ତାତ୍ପର୍ଯ୍ୟ ହେଲା ସ୍ୱୟଂ ସଂସାରୀ ହୋଇ ଚିତ୍ତକୁ ଭଗବାନଙ୍କ ଠାରେ ଲଗାଇବାକୁ ଚାହିଁଲେ ତାହା ଲାଗିବା ପ୍ରାୟ ଅସମ୍ଭବ। ଦ୍ୱିତୀୟତଃ ଯେଉଁଠି ପ୍ରିୟତ୍ୱ ଥାଏ ଚିତ୍ତ ସେଇଠି ଲାଗେ ଏବଂ ଯେଉଁଠି ଆତ୍ମୀୟତା ଥାଏ ପ୍ରିୟତ୍ୱ ସେଇଠି ହୁଏ। ଭଗବାନଙ୍କ ସଙ୍ଗେ ସମ୍ବନ୍ଧ ସ୍ଥାପନ କଲେ ତାଙ୍କ ସହିତ ଆତ୍ମୀୟତା ହୁଏ। ମୁଁ କେବଳ ଭଗବାନଙ୍କର ଏବଂ କେବଳ ଭଗବାନ ହିଁ ମୋର। ଶରୀର ଓ ସଂସାର ମୋର ନୁହେଁ। ମୋ ଉପରେ ପ୍ରଭୁଙ୍କର ପୂର୍ଣ୍ଣ ଅଧିକାର ଅଛି। ତେଣୁ ସେ ମୋ ପ୍ରତି ଯେପରି ଇଚ୍ଛା ସେପରି ବ୍ୟବହାର ଓ ବିଧାନ କରିପାରନ୍ତି। ପ୍ରଭୁଙ୍କ ଉପରେ ମୋର କୌଣସି ଅଧିକାର ନାହିଁ, ଅର୍ଥାତ୍ ସେ ମୋର ହୋଇଥିବାରୁ ମୁଁ ଯେପରି ଚାହୁଁଛି ସେ ସେପରି କରନ୍ତୁ ଏପରି କୌଣସି ଅଧିକାର ନାହିଁ। ଏହି ପ୍ରକାରେ ଯିଏ ନିଜକୁ ଭଗବାନଙ୍କର ବୋଲି ମାନିନିଏ ଓ ଭଗବାନଙ୍କ ଠାରେ ଅର୍ପଣ କରିଦିଏ ତାହାର ଚିତ୍ତ ସ୍ୱତଃ ଭଗବାନଙ୍କ ଠାରେ ନିବିଷ୍ଟ ହୋଇଯାଏ। ଏହିପରି ଭକ୍ତମାନଙ୍କୁ ଏଠାରେ ମଚ୍ଚିତ୍ତାଃ କୁହାଯାଇଛି। ଏଠାରେ ମଚ୍ଚିତ୍ତାଃ ପଦରେ ମନ ଚିତ୍ତର ଅନ୍ତର୍ଗତ ଅର୍ଥାତ୍ ମନୋବୃତ୍ତି ଚିତ୍ତଠାରୁ ଭିନ୍ନ ନୁହେଁ। ଗୀତାରେ ଚିତ୍ତ ଓ ମନକୁ ଏକ ବୋଲି କୁହାଯାଇଛି ଏବଂ ପୃଥକ ମଧ୍ୟ କୁହାଯାଇଛି। ଯଥା ଭୂମିରାପ ନଳ ବାୟୁ ଖମ୍ ମନ ବୁଦ୍ଧିରେ ବଚ। ପଦଗୁଡ଼ିକରେ ଚିତ୍ତ ମନର ଅନ୍ତର୍ଗତ ଏବଂ ମନଃ ସଂଯମ୍ୟ ମଚ୍ଚିତ୍ତଃ ପଦଗୁଡ଼ିକରେ ମନ ଓ ଚିତ୍ତ ଭିନ୍ନ ଭିନ୍ନ। ମାତ୍ର ଏହି ଶ୍ଲୋକରେ ବ୍ୟବହୃତ ମଚ୍ଚିତ୍ତାଃ ପଦରେ ମନ ଓ ଚିତ୍ତ ଅଭିନ୍ନ ଭିନ୍ନ ନୁହନ୍ତି। ମଦ୍ଗତ ପ୍ରାଣାଃ ସେମାନଙ୍କ ପ୍ରାଣ ମୋ ନିକଟରେ ଅର୍ପିତ ହୋଇଛି। ସାଧାରଣତଃ ପ୍ରାଣରେ ଦୁଇଟି କଥା ଦେଖାଯାଏ, ବଞ୍ଚିବା ଓ ଚେଷ୍ଟା କରିବା। ଭଗବାନଙ୍କ ପାଇଁ ସେହି ଭକ୍ତମାନଙ୍କର ଜୀବନ ଓ ଭଗବାନଙ୍କ ପାଇଁ ହିଁ ସେମାନଙ୍କର ସମସ୍ତ ଶାରୀରିକ ଚେଷ୍ଟା ହୁଏ। ସମସ୍ତ ଶାରୀରିକ କ୍ରିୟାରେ ପ୍ରାଣର ପ୍ରାଧାନ୍ୟ ଥାଏ। ସୁତରାଂ ସେହି ଭକ୍ତମାନଙ୍କର ଯଜ୍ଞ ଅନୁଷ୍ଠାନ ଆଦି ଶାସ୍ତ୍ରୀୟ କ୍ରିୟା, ଭଜନ ଧ୍ୟାନ ଗୁଣକୀର୍ତ୍ତନ ଆଦି ଭଗବତ ସମ୍ବନ୍ଧୀୟ କ୍ରିୟା, ଖାଇବା ପିଇବା ଆଦି ଶାରୀରିକ କ୍ରିୟା, କୃଷି ବାଣିଜ୍ୟ ଆଦି ଜୀବିକା ସମ୍ବନ୍ଧୀୟ କ୍ରିୟା ଓ ସେବା ଆଦି ସମସ୍ତ ସାମାଜିକ କ୍ରିୟା ଭଗବାନଙ୍କ ପାଇଁ ହୁଏ। ସେମାନଙ୍କର କ୍ରିୟାରେ କ୍ରିୟାଭେଦ ତ ରହେ, କିନ୍ତୁ ଉଦ୍ଦେଶ୍ୟ ଭେଦ ରହେ ନାହିଁ। ସେମାନଙ୍କର ପ୍ରତ୍ୟେକ କ୍ରିୟା ଭଗବାନଙ୍କ ଉଦ୍ଦେଶ୍ୟରେ ହୁଏ। ତେଣୁ ସେମାନେ ଭଗବଦ୍ଗତ ପ୍ରାଣ। ଯେପରି ଗୋପୀ ଗୀତରେ ଗୋପୀମାନେ ଭଗବାନଙ୍କୁ କହିଛନ୍ତି, ଆମେ ନିଜର ପ୍ରାଣକୁ ତୁମଠାରେ ଅର୍ପଣ କରିଦେଇଛୁ, ତୋଇ ଧୃତା ଶବଃ। ସେହିପରି ଭକ୍ତଜନଙ୍କ ପ୍ରାଣ କେବଳ ଭଗବାନଙ୍କ ଠାରେ ଅର୍ପିତ ହୋଇ ରହେ। ଭଗବାନଙ୍କ ପ୍ରତି ତାଙ୍କର ଯେତେ ଆତ୍ମୀୟତା ଥାଏ ପ୍ରାଣ ପ୍ରତି ସେତେ ନଥାଏ। କେବେ ହେଲେ ମୋର ପ୍ରାଣ ନ ଯାଉ, ପ୍ରତ୍ୟେକ ପ୍ରାଣୀର ଏପରି ବଞ୍ଚିବାର ଇଚ୍ଛା ଥାଏ। ଏହା ହେଉଛି ପ୍ରାଣ ପ୍ରତି ମୋହ ବା ସ୍ନେହ। କିନ୍ତୁ ଭଗବତ ଭକ୍ତଙ୍କର ପ୍ରାଣ ପ୍ରତି ମୋହ ନଥାଏ।
ସେମାନଙ୍କର ବଞ୍ଚି ରହିବାର ଇଚ୍ଛା ନଥାଏ କି ମରଣର ଭୟ ବି ନଥାଏ। ବଞ୍ଚିବା ଓ ମରିବାର ସେମାନଙ୍କର ଆଦୌ ପ୍ରୟୋଜନ ନଥାଏ। କେବଳ ଭଗବାନଙ୍କ ଠାରେ ସେମାନଙ୍କର ପ୍ରୟୋଜନ। କାରଣ ସେମାନେ ଭଲ ଭାବେ ଜାଣିଥାନ୍ତି ଯେ ମରିଗଲେ ପ୍ରାଣଠାରୁ ତ ବିୟୋଗ ହୁଏ, କିନ୍ତୁ ଭଗବାନଙ୍କ ଠାରୁ କେବେ ହେଲେ ବିୟୋଗ ହୁଏ ନାହିଁ। ପ୍ରାଣ ସଙ୍ଗେ ଆମର ସମ୍ବନ୍ଧ ନାହିଁ, କିନ୍ତୁ ଭଗବାନଙ୍କ ସଙ୍ଗେ ଆମର ସ୍ୱତଃସିଦ୍ଧ ଘନିଷ୍ଠ ସମ୍ବନ୍ଧ ରହିଛି। ପ୍ରାଣ ପ୍ରକୃତିର କାର୍ଯ୍ୟ, କିନ୍ତୁ ଆମେ ସ୍ୱୟଂ ଭଗବାନଙ୍କର ଅଂଶ। ଏପରି ମଦ୍ଗତ ପ୍ରାଣ ହେବା ପାଇଁ ସାଧକ ସର୍ବପ୍ରଥମେ କେବଳ ଭଗବତ ପ୍ରାପ୍ତି କରିବାକୁ ଦୃଢ଼ ପ୍ରତିଜ୍ଞା ହେବା ଉଚିତ। ମୋତେ ସାଂସାରିକ ପଦାର୍ଥ ମିଳୁ ବା ନ ମିଳୁ, ମୋତେ ରୋଗ ହେଉ ବା ମୁଁ ନିରୋଗ ରହେ, ମୋର ଆଦର ହେଉ ବା ନିରାଦର ହେଉ, ମୋତେ ସୁଖ ମିଳୁ ବା ଦୁଃଖ ମିଳୁ, ମୋର ଏଥିରେ କୌଣସି ପ୍ରୟୋଜନ ନାହିଁ। ମୋର କେବଳ ଭଗବାନ ହିଁ ପ୍ରୟୋଜନ। ଏପରି ଦୃଢ଼ ଉଦ୍ଦେଶ୍ୟ ହେବା ପରେ ସାଧକ ଭଗବତଗତ ପ୍ରାଣ ହୋଇଯିବ। ବୋଧୟନ୍ତଃ ପରସ୍ପରମ୍। ସେହି ଭକ୍ତମାନଙ୍କୁ କେହି ଭଗବତ ଭାବ ସମ୍ପନ୍ନ ଓ ଭଗବତ ରୁଚି ସମ୍ପନ୍ନ ଲୋକ ମିଳିଗଲେ ସେମାନଙ୍କ ଭିତରେ ଭଗବତ ଚର୍ଚ୍ଚା ଆରମ୍ଭ ହୋଇଯାଏ। ସେମାନେ ପରସ୍ପରକୁ ଭଗବାନଙ୍କ ତତ୍ତ୍ୱ, ରହସ୍ୟ, ଗୁଣ, ପ୍ରଭାବ ଇତ୍ୟାଦି ଶୁଣାଇବା ଦ୍ୱାରା ଏକ ଚମତ୍କାର ସତ୍ସଙ୍ଗ ଆରମ୍ଭ ହୋଇଯାଏ। ସେମାନେ ଭାବମଗ୍ନ ହୋଇ ପରସ୍ପର ମଧ୍ୟରେ ଭଗବତ ସମ୍ବନ୍ଧୀୟ ଆଲୋଚନା କଲାବେଳେ ସେମାନଙ୍କ ହୃଦୟରେ ବିଚିତ୍ର ବିଚିତ୍ର ଭଗବତ ସମ୍ବନ୍ଧୀୟ କଥା ସ୍ୱତଃ ସ୍ଫୁରିତ ହୁଏ। ଦୀପ ତଳ ଅନ୍ଧାର ସତ, କିନ୍ତୁ ଦୁଇଟି ଦୀପ ପରସ୍ପର ସମ୍ମୁଖରେ ରଖିଦେଲେ ଯେପରି ଅନ୍ଧାର ଦୂର ହୋଇଯାଏ, ସେହିପରି ଦୁଇ ଜଣ ଭକ୍ତ ପରସ୍ପର ଭଗବତ ସମ୍ବନ୍ଧୀୟ ଆଲୋଚନା କଲାବେଳେ ଯଦି କାହାରି ମନରେ କୌଣସି ପ୍ରକାର ଭଗବତ ସମ୍ବନ୍ଧୀୟ ଅସାଧାରଣ ଭାବ ଉଦିତ ହୁଏ, ତେବେ ସେ ତାକୁ ପ୍ରକାଶ କରେ। ଏହିଭଳି ଭାବରେ ଆଦାନ ପ୍ରଦାନ ହେବାରୁ ସେମାନଙ୍କ ହୃଦୟରେ ନୂଆ ନୂଆ ଭାବ ଉଦିତ ହୁଏ। କିନ୍ତୁ ଏକୁଟିଆ ଭଗବତ ଚିନ୍ତନ କଲେ ଏତେ ଭାବ ଉଦିତ ହୁଏ ନାହିଁ। ଭାବ ଉଦିତ ହେଲେ ବି କେବଳ ନିଜ ପାଖରେ ରହେ, ତାହାର ଆଦାନ ପ୍ରଦାନ ହୋଇପାରେ ନାହିଁ। କଥୟନ୍ତଶ୍ଚ ମାମ୍। ସେମାନଙ୍କୁ ଭଗବାନଙ୍କ ଗୁଣ ଓ ଲୀଳା ଶ୍ରବଣକାରୀ କୌଣସି ଭଗବତ ଭକ୍ତ ମିଳିଗଲେ ସେମାନେ ଭଗବାନଙ୍କ ଗୁଣ ଓ ଲୀଳାର ଚର୍ଚ୍ଚା ଆରମ୍ଭ କରିଦିଅନ୍ତି। ଯେପରି ସନକାଦି 4 ଜଣଙ୍କ ମଧ୍ୟରୁ ଜଣେ ବକ୍ତା ଓ ଅନ୍ୟମାନେ ଶ୍ରୋତା ହୋଇ ଭଗବତ ଚର୍ଚ୍ଚା କରନ୍ତି, ସେହିପରି ଭଗବତ ପ୍ରେମୀ ଭକ୍ତମାନଙ୍କୁ କେହି ଶ୍ରୋତା ମିଳିଗଲେ ସେମାନେ ଭଗବାନଙ୍କର କଥା, ଗୁଣ, ପ୍ରଭାବ, ରହସ୍ୟ ଇତ୍ୟାଦି ଶୁଣାନ୍ତି ଏବଂ କେହି ବକ୍ତା ମିଳିଗଲେ ନିଜେ ଶୁଣନ୍ତି। ଶୁଣାଇବା ବେଳେ ସେମାନଙ୍କ ଭିତରେ ବକ୍ତାର ଅଭିମାନ ଜାତ ହୁଏ ନାହିଁ କି ଶୁଣିବା ବେଳେ ଶ୍ରୋତା ହେବା ପାଇଁ ଲଜ୍ଜାବୋଧ ହୁଏ ନାହିଁ। ନିତ୍ୟଂ ତୁଷ୍ୟନ୍ତି ଚ। ଏହିଭଳି ଭଗବାନଙ୍କର କଥା, ଲୀଳା, ଗୁଣ, ପ୍ରଭାବ, ରହସ୍ୟ ଇତ୍ୟାଦି ପରସ୍ପରକୁ ଜଣାଇବା ସଙ୍ଗେ ସଙ୍ଗେ କଥନ ଓ ଚିନ୍ତନ କରି ସେହି ଭକ୍ତମାନେ ନିରନ୍ତର ସନ୍ତୁଷ୍ଟ ରହନ୍ତି। ତାତ୍ପର୍ଯ୍ୟ ହେଲା ଭଗବାନଙ୍କ ଛଡ଼ା ଅନ୍ୟ କେହି ସେମାନଙ୍କ ସନ୍ତୁଷ୍ଟିର କାରଣ ନୁହେଁ। ରମନ୍ତି ଚ। ସେମାନେ ଭଗବାନଙ୍କ ଠାରେ ହିଁ ରମଣ ବା ପ୍ରେମ କରନ୍ତି। ଏହି ପ୍ରେମରେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପ୍ରଭେଦ ରହେ ନାହିଁ। ତସ୍ମିଂସ୍ତ ଜନେ ଭେଦାଭାବାତ୍। ଭେଦାଭାବାତ୍। କେବେ ଭକ୍ତ ଭଗବାନଙ୍କର ଭକ୍ତ ହୁଅନ୍ତି ତ କେବେ ଭଗବାନ ନିଜେ ଭକ୍ତର ଭକ୍ତ ହୋଇଯାଆନ୍ତି। ଏହିପରି ଭଗବାନ ଓ ଭକ୍ତଙ୍କ ମଧ୍ୟରେ ପରସ୍ପର ପ୍ରେମ ଲୀଳା ଅନନ୍ତ କାଳ ପର୍ଯ୍ୟନ୍ତ ଚାଲୁଥାଏ ଏବଂ ଅନୁକ୍ଷଣ ପ୍ରେମ ବଢ଼ୁଥାଏ। ଉକ୍ତ ବର୍ଣ୍ଣନାର ନିଷ୍କର୍ଷ ହେଲା ସାଧକ ତାହାର ପ୍ରତ୍ୟେକ କ୍ରିୟା, ଭାବ ଇତ୍ୟାଦିର ପ୍ରବାହକୁ ଭଗବତ ଅଭିମୁଖୀ କରିବାକୁ ପ୍ରଯତ୍ନ କରିବା ଉଚିତ। ପୂର୍ବ ଶ୍ଲୋକରେ ଭଗବାନ ଭକ୍ତମାନଙ୍କ ଭଜନର ପ୍ରକାର ବିଷୟରେ କହି ଏବେ 2ଟି ଶ୍ଲୋକରେ ସେମାନଙ୍କ ଉପରେ କୃପା କରିବା କଥା କହୁଛନ୍ତି। ତେଷାଂ ସତତଯୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକଂ ଦଦାମି ବୁଦ୍ଧିଯୋଗଂ ତଂ ଯେନ ମାମୁପଜାନ୍ତି ତେ। ମୋଠାରେ ସର୍ବଦା ଯୁକ୍ତ ଏବଂ ପ୍ରେମ ପୂର୍ବକ ମୋ ଭଜନରେ ରତ ସେହି ପୂର୍ବ ଶ୍ଲୋକରେ ବର୍ଣ୍ଣିତ ଭକ୍ତମାନଙ୍କୁ ମୁଁ ସେହି ବୁଦ୍ଧିଯୋଗ ପ୍ରଦାନ କରେ, ଯାହାଦ୍ୱାରା ସେମାନେ ମୋତେ ପ୍ରାପ୍ତ ହୁଅନ୍ତି। ଭଗବନିଷ୍ଠ ଭକ୍ତଗଣ ଭଗବାନଙ୍କ ବ୍ୟତୀତ ସମତା ଚାହାନ୍ତି ନାହିଁ, ତତ୍ତ୍ୱଜ୍ଞାନ ଚାହାନ୍ତି ନାହିଁ,
କି କିଛି ହେଲେ ଚାହାନ୍ତି ନାହିଁ। ସର୍ବଦା ଭଗବାନଙ୍କ ଠାରେ ମଜ୍ଜି ରହିବା ହିଁ ସେମାନଙ୍କର ଏକମାତ୍ର କାମ। ଭଗବାନଙ୍କ ସଙ୍ଗେ ମଜ୍ଜି ରହିବା ବ୍ୟତୀତ ସେମାନଙ୍କର ଅନ୍ୟ କୌଣସି କାମ ନାହିଁ। ସବୁ କାମ, ସବୁ ଦାୟିତ୍ୱ କେବଳ ଭଗବାନଙ୍କର, ଅର୍ଥାତ୍ ସେହି ଭକ୍ତଙ୍କ ଦ୍ୱାରା ଯାହା କିଛି କରାଇବାର ଅଛି ଓ ସେମାନଙ୍କୁ ଯାହା କିଛି ଦେବାର ଅଛି ସେସବୁ କାମ ଭଗବାନଙ୍କର। ତେଣୁ ଭଗବାନ ଏଠାରେ 2ଟି ଶ୍ଲୋକରେ ସେହି ଭକ୍ତମାନଙ୍କୁ ସମତା ଓ ତତ୍ତ୍ୱଜ୍ଞାନ ପ୍ରଦାନ କରିବା କଥା କହିଛନ୍ତି। ତେଷାଂ ସତତ ଯୁକ୍ତାନାଂ 9ମ ଶ୍ଲୋକ ଅନୁସାରେ ଯେଉଁମାନେ ଭଗବାନଙ୍କ ଠାରେ ଚିତ୍ତ ଓ ପ୍ରାଣ ଅର୍ପଣ କରନ୍ତି, ଭଗବାନଙ୍କ ଗୁଣ, ପ୍ରଭାବ, ଲୀଳା, ରହସ୍ୟ ଇତ୍ୟାଦିକୁ ପରସ୍ପର ମଧ୍ୟରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଭଗବାନଙ୍କ ନାମ ଓ ଗୁଣ ଚର୍ଚ୍ଚା କରି ଅନୁକ୍ଷଣ ତାଙ୍କଠାରେ ସନ୍ତୁଷ୍ଟ ରହନ୍ତି ଓ ତାଙ୍କୁ ପ୍ରେମ କରନ୍ତି, ସେହି ନିତ୍ୟଯୁକ୍ତ ଭଗବାନଙ୍କ ପାଇଁ ଏଠାରେ ସତତ ଯୁକ୍ତାନାମ ପଦ ବ୍ୟବହୃତ ହୋଇଛି। ଭଜତାଂ ପ୍ରୀତି ପୂର୍ବକମ୍, ସେହି ଭକ୍ତମାନେ ଜ୍ଞାନ ବା ବୈରାଗ୍ୟ ଚାହାନ୍ତି ନାହିଁ। ଯେଉଁମାନେ ପାରମାର୍ଥିକ ଜ୍ଞାନ, ବୈରାଗ୍ୟ ଆଦି ମଧ୍ୟ ଚାହାନ୍ତି ନାହିଁ, ସେମାନେ ଏ ତୁଚ୍ଛ ସାଂସାରିକ ଭୋଗ ତଥା ଅଷ୍ଟସିଦ୍ଧି ଓ ନବନିଧି ବା ଚାହିଁବେ କିପରି? ସେମାନଙ୍କ ଦୃଷ୍ଟି ଏହି ବସ୍ତୁଗୁଡ଼ିକ ଆଡ଼କୁ ଯାଏ ନାହିଁ। ସେମାନଙ୍କ ହୃଦୟରେ ସିଦ୍ଧି ଆଦିର କୌଣସି ଆଦର ବା ମହତ୍ଵ ନଥାଏ। ସେମାନେ କେବଳ ଭଗବାନଙ୍କୁ ଆପଣାର କରି ପ୍ରେମରେ ମଗ୍ନ ହୋଇ ସ୍ୱାଭାବିକ ଭାବେ ତାଙ୍କ ଭଜନରେ ନିୟୋଜିତ ହୁଅନ୍ତି। ସେମାନଙ୍କର ବସ୍ତୁ, ବ୍ୟକ୍ତି ଆଦି ସହିତ କୌଣସି ପ୍ରକାରର ସମ୍ବନ୍ଧ ନଥାଏ। ଅନୁକ୍ଷଣ ଭଗବତ ଭଜନରେ ନିମଗ୍ନ ରହିବା ହିଁ ସେମାନଙ୍କର ଭଜନ ଓ ଭକ୍ତି। ଭଗବତ ପ୍ରେମରେ ସେମାନେ ଏତେ ମଜ୍ଜି ରହନ୍ତି ଯେ ସେମାନଙ୍କର ସ୍ୱପ୍ନରେ ସୁଦ୍ଧା ଭଗବାନଙ୍କ ବ୍ୟତୀତ ଅନ୍ୟ କୌଣସି ଇଚ୍ଛା ଜାଗ୍ରତ ହୁଏ ନାହିଁ। ଦଦାମି ବୁଦ୍ଧି ଯୋଗମ୍ ତମ୍, କୌଣସି ବସ୍ତୁ, ବ୍ୟକ୍ତି, ଘଟଣା, ପରିସ୍ଥିତି ଆଦିର ସଂଯୋଗ ଓ ବିୟୋଗରେ ସେମାନଙ୍କ ଅନ୍ତଃକରଣରେ ଯେପରି କୌଣସି ଅସ୍ଥିରତା ସୃଷ୍ଟି ନ ହେବ, ଅର୍ଥାତ୍ ପଦାର୍ଥର ପ୍ରାପ୍ତି ଅପ୍ରାପ୍ତିରେ, ଲାଭ କ୍ଷତିରେ, ଆଦର ନିରାଦରରେ, ନିନ୍ଦା ସ୍ତୁତିରେ ଓ ସୁସ୍ଥତା ରୁଗ୍ଣତାରେ ସେମାନେ ଯେପରି ସମଭାବ ପୋଷଣ କରିପାରିବେ, ସେହିପରି ବୁଦ୍ଧିଯୋଗ ବା ସମତା ମୁଁ ସେହି ଭକ୍ତମାନଙ୍କୁ ପ୍ରଦାନ କରେ। ଦଦାମିର ତାତ୍ପର୍ଯ୍ୟ ହେଉଛି ସେମାନେ ସେହି ବୁଦ୍ଧି ଯୋଗକୁ ନିଜର ନ ମାନି ଭଗବତ ପ୍ରଦତ୍ତ ବୋଲି ମାନନ୍ତି। ତେଣୁ ବୁଦ୍ଧି ଯୋଗ ପାଇଁ ସେମାନଙ୍କୁ ନିଜଠାରେ କୌଣସି ବିଶେଷତ୍ୱ ଜଣାପଡ଼େ ନାହିଁ। ଯେଉଁ ବୁଦ୍ଧି ଯୋଗ ଦ୍ୱାରା ସେମାନେ ମୋତେ ପ୍ରାପ୍ତ ହୁଅନ୍ତି, ମୁଁ ସେମାନଙ୍କୁ ସେହି ବୁଦ୍ଧି ଯୋଗ ପ୍ରଦାନ କରେ। ମାମ୍ ଉପଜାନ୍ତି ତେ, ଯଦି ସେମାନେ ଭଗବାନଙ୍କୁ ଚିତ୍ତ ଓ ପ୍ରାଣ ଅର୍ପଣ କରି ଭଗବାନଙ୍କ ଠାରେ ସନ୍ତୁଷ୍ଟ ରହନ୍ତି ଏବଂ ତାଙ୍କୁ ପ୍ରେମ କରନ୍ତି, ତେବେ ସେମାନଙ୍କ ପାଇଁ ଭଗବତ ପ୍ରାପ୍ତି କ'ଣ ବା ବାକି ରହିଲା? ଯାହା ଫଳରେ ଭଗବାନଙ୍କୁ କହିବାକୁ ପଡ଼ିଲା ଯେ ସେମାନେ ମୋତେ ପ୍ରାପ୍ତ ହୁଅନ୍ତି। ମୋତେ ପ୍ରାପ୍ତ ହେବାର ଅର୍ଥ ସେହି ପ୍ରେମୀ ଭକ୍ତମାନେ ନିଜଠାରେ ଯେଉଁ ନ୍ୟୁନତା ଅନୁଭବ କରନ୍ତି ତାହା କଦାପି ସେମାନଙ୍କ ଠାରେ ରହେ ନାହିଁ, ଅର୍ଥାତ୍ ସେମାନଙ୍କୁ ପୂର୍ଣ୍ଣତ୍ୱ ଅନୁଭବ ହୁଏ। ପରିଶିଷ୍ଟ ଭାବ, ରାଗ, ଦ୍ୱେଷ ଥିବା ପର୍ଯ୍ୟନ୍ତ ସଂସାର ଦେଖାଯାଏ, ଭଗବାନ ଦେଖାଯାଆନ୍ତି ନାହିଁ। ଭଗବାନ ଦ୍ୱନ୍ଦାତୀତ। ଯେ ପର୍ଯ୍ୟନ୍ତ ରାଗ ଦ୍ୱେଷ ରୂପକ ଦ୍ୱନ୍ଦ୍ୱ ଥାଏ ସେ ପର୍ଯ୍ୟନ୍ତ ଦୁଇଟିର ସତ୍ତା ଦେଖାଯାଏ, ଗୋଟିଏ ପରି ଜଣାପଡ଼େ ନାହିଁ। ରାଗ ଦ୍ୱେଷ ଲୋପ ପାଇଗଲେ ଭଗବାନଙ୍କ ବ୍ୟତୀତ ଆଉ କିଛି ଦେଖାଯାଏ ନାହିଁ। ତାତ୍ପର୍ଯ୍ୟ ହେଲା, ରାଗ ଦ୍ୱେଷ ନଷ୍ଟ ହୋଇଗଲେ, ଅର୍ଥାତ୍ ସମତା ଆସିଗଲେ ସବୁକିଛି ଭଗବାନ ବୋଲି ଅନୁଭବ ହୁଏ। ତେଣୁ ଭଗବାନ ତାଙ୍କ ଭକ୍ତଙ୍କୁ ସମତା ପ୍ରଦାନ କରନ୍ତି। ସମତା ହିଁ ବୁଦ୍ଧି ଯୋଗ, ଅର୍ଥାତ୍ କର୍ମଯୋଗ। ସମତ୍ୱଂ ଯୋଗ ଉଚ୍ୟତେ। ଗୀତାରେ କର୍ମଯୋଗ ହିଁ ବୁଦ୍ଧି ଯୋଗ ନାମରେ ନାମିତ ହୋଇଛି। ଯଥା ଦୂରେନ ହ୍ୟବରଂ କର୍ମ ବୁଦ୍ଧି ଯୋଗାନ୍ ଧନଞ୍ଜୟ। ବୁଦ୍ଧି ଯୋଗ ମୁପାଶ୍ରିତ୍ୟ ମଚ୍ଚିତଃ ସତତଂ ଭବ। ବୁଦ୍ଧି ଯୋଗ ପ୍ରାପ୍ତ ହେଲେ ଭକ୍ତ ଅନ୍ୟର ଦୁଃଖରେ ଦୁଃଖୀ ହୋଇ ତାକୁ ସୁଖ ଦେବା ପାଇଁ ଚେଷ୍ଟା କରନ୍ତି। ଚିନ୍ତନ କରିବା ଓ ଚିନ୍ତନ ହେବାରେ ପାର୍ଥକ୍ୟ ରହିଛି। ଯେଉଁ ଚିନ୍ତନ ଓ ଭଜନ କରାଯାଏ ତାହା କୃତ୍ରିମ ଏବଂ ଯାହା ସ୍ୱତଃ ହୁଏ ତାହା ବାସ୍ତବ। କରାଯାଉଥିବା ଚିନ୍ତନ ନିରନ୍ତର ହୋଇପାରେ ନାହିଁ, କିନ୍ତୁ ହେଉଥିବା ଚିନ୍ତନ ଶ୍ୱାସକ୍ରିୟା ଭଳି ନିରନ୍ତର ହୁଏ। ସେଥିରେ ବିରାମ ଆସେ ନାହିଁ। ସତତ ଯୁକ୍ତାନାଂ, ଶରୀର ପ୍ରତି ପ୍ରିୟତ୍ୱ ଓ ଆସକ୍ତି ହେଲେ ଶରୀରର ଚିନ୍ତନ ଆପେ ଆପେ ହୁଏ ଏବଂ ଭଗବାନଙ୍କ ଚିନ୍ତନ କରିବାକୁ ପଡ଼େ। ମାତ୍ର ଭଗବାନଙ୍କ ପ୍ରତି ପ୍ରେମ ହୋଇଗଲେ ଭଜନ କରିବାକୁ ପଡ଼େ ନାହିଁ, ବରଂ ତାହା ଆପେ ଆପେ ହୁଏ ଓ ଆଦୌ ବନ୍ଦ ହୁଏ ନାହିଁ।
ସେଥିପାଇଁ ଏଠାରେ ପ୍ରେମର ସହିତ ଭଜନ କରିବା କଥା ଉଲ୍ଲେଖ ଅଛି। ଭଜତାମ୍ ପ୍ରୀତିପୂର୍ବକମ୍ ତେଷାମେବାନୁକଂ ପାର୍ଥ ମହମଜ୍ଞାନଜଂ ତମଃ ନାଶୟାମ୍ୟାତ୍ମଭାବସ୍ତୋ ଜ୍ଞାନଦୀପେନ ଭାସ୍ୱତା। ସେହି ଭକ୍ତମାନଙ୍କ ପ୍ରତି କୃପା କରିବା ପାଇଁ ସେମାନଙ୍କ ସ୍ୱରୂପରେ ସ୍ଥିତ ମୁଁ ସେମାନଙ୍କ ଅଜ୍ଞାନ ଜନିତ ଅନ୍ଧକାରକୁ ଦେଦୀପ୍ୟମାନ ଜ୍ଞାନଦୀପ ଦ୍ୱାରା ନଷ୍ଟ କରିଦିଏ। ତେଷାମେ ବାନୁ କମ୍ପାର୍ଥ ମହମ ଜ୍ଞାନଜଂ ତମଃ। ସେହି ଭକ୍ତମାନଙ୍କ ହୃଦୟରେ କୌଣସି ସାଂସାରିକ ଇଚ୍ଛା ହୁଏ ନାହିଁ। କେବଳ ଏତିକି ନୁହେଁ, ମୋତେ ଛାଡ଼ି ସେମାନଙ୍କର ମୁକ୍ତି ଇଚ୍ଛା ବି ହୁଏ ନାହିଁ। ଅଭିପ୍ରାୟ ହେଉଛି ସେମାନେ ସାଂସାରିକ ପଦାର୍ଥ ଚାହାନ୍ତି ନାହିଁ କି ପାରମାର୍ଥିକ ପଦାର୍ଥ ଚାହାନ୍ତି ନାହିଁ। ସେମାନେ କେବଳ ମୋର ସପ୍ରେମ ଭଜନ କରନ୍ତି। ସେମାନଙ୍କର ଏହି ନିଷ୍କାମ ଭାବ ଓ ସପ୍ରେମ ଭଜନ ଦେଖି ମୋ ହୃଦୟ ଦ୍ରବିତ ହୋଇଯାଏ। ମୁଁ ଚାହେଁ ଯେ ମୋ ଦ୍ୱାରା ସେମାନଙ୍କର କିଛି ସେବା ହେଉ। ସେମାନେ ମୋ ଠାରୁ କିଛି ନିଅନ୍ତୁ, ମାତ୍ର ସେମାନେ ମୋ ଠାରୁ କିଛି ନିଅନ୍ତି ନାହିଁ। ତେଣୁ ମୋ ହୃଦୟ ଦ୍ରବିତ ହେବାରୁ ମୁଁ କେବଳ କୃପା ପରବଶ ହୋଇ ସେମାନଙ୍କର ଅଜ୍ଞାନ ଜନିତ ଅନ୍ଧକାର ଦୂର କରିଦିଏ। ମୋ ଭକ୍ତମାନଙ୍କର କାଳେ କୌଣସି ନ୍ୟୁନତା ରହିଯିବ, ସେହି ଭାବନାରେ ମୋ ହୃଦୟ ଦ୍ରବୀଭୂତ ହୁଏ। ଆତ୍ମଭାବସ୍ତଃ ମୁଁ ଅଛି। ଏହିପରି ମନୁଷ୍ୟ ନିଜର ଯେଉଁ ଅସ୍ତିତ୍ୱ ମାନି ନେଇଛି, ତାହା ସାଧାରଣତଃ ପ୍ରକୃତି ସହିତ ସମ୍ବନ୍ଧ ସ୍ଥାପନ କରିବାରୁ ହିଁ ହୋଇଛି। ଅର୍ଥାତ୍ ତାଦାତ୍ମ୍ୟ ହେତୁ ଶରୀରର ପରିବର୍ତ୍ତନକୁ ମନୁଷ୍ୟ ନିଜର ପରିବର୍ତ୍ତନ ମନେ କରୁଛି। ଯଥା ମୁଁ ବାଳକ, ମୁଁ ଯୁବକ, ମୁଁ ବଳବାନ, ମୁଁ ନିର୍ବଳ ଇତ୍ୟାଦି। କିନ୍ତୁ ଏସବୁ ବିଶେଷଣକୁ ବାଦ ଦେଇ ତତ୍ତ୍ୱ ଦୃଷ୍ଟିରୁ ଦେଖିଲେ ପ୍ରାଣୀମାନଙ୍କର ଅସ୍ତିତ୍ୱ ପ୍ରକୃତିରୁ ମୁକ୍ତ ଅଟେ। ଏହି ଅସ୍ତିତ୍ୱରେ ନିତ୍ୟ ବିଦ୍ୟମାନ ପ୍ରଭୁଙ୍କ ପାଇଁ ଏଠାରେ ଆତ୍ମଭାବସ୍ତଃ ପଦ ପ୍ରଯୁକ୍ତ ହୋଇଛି। ଭାସ୍ୱତା ଜ୍ଞାନ ଦୀପେନ ନାଶୟାମି। ଉଜ୍ଜ୍ୱଳମୟ ଜ୍ଞାନଦୀପ ଦ୍ୱାରା ସେହି ପ୍ରାଣୀମାନଙ୍କର ଅଜ୍ଞାନ ଜନିତ ଅନ୍ଧକାରକୁ ମୁଁ ବିନାଶ କରେ। ତାତ୍ପର୍ଯ୍ୟ ହେଲା, ଯେଉଁ ଅଜ୍ଞାନ ଯୋଗୁଁ ଜୀବ ନିଜେ କିଏ ଓ ତାର ସ୍ୱରୂପ କ'ଣ ସେ ବିଷୟରେ ଜାଣିପାରେ ନାହିଁ, ସେହି ଅଜ୍ଞାନକୁ ମୁଁ ବିନାଶ କରେ, ଅର୍ଥାତ୍ ତତ୍ତ୍ୱବୋଧ କରାଇ ଦିଏ। ଯେଉଁ ତତ୍ତ୍ୱବୋଧର ମହିମା ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି, ତାହା ଲାଭ କରିବା ପାଇଁ ସେମାନଙ୍କୁ ଶ୍ରବଣ, ମନନ, ନିଦିଧ୍ୟାସନ ଇତ୍ୟାଦି ସାଧନା କରିବାକୁ ପଡ଼େ ନାହିଁ। କୌଣସି ପରିଶ୍ରମ କରିବାକୁ ପଡ଼େ ନାହିଁ। ମୁଁ ନିଜେ ସେମାନଙ୍କୁ ତତ୍ତ୍ୱବୋଧ କରାଇ ଦିଏ। ବିଶେଷ କଥନ, ଭକ୍ତ କେବଳ ଅନନ୍ୟ ଭାବରେ ଭଗବାନଙ୍କ ଠାରେ ନିମଗ୍ନ ରହିଲେ ସାଂସାରିକ ସିଦ୍ଧି ଅସିଦ୍ଧିରେ ସମ ରହିବା ରୂପକ ସମତା ମଧ୍ୟ ଭଗବାନ ପ୍ରଦାନ କରନ୍ତି। ଏବଂ ଯେଉଁ ତତ୍ତ୍ୱବୋଧ ସ୍ୱରୂପ ଜ୍ଞାନ ଭଳି ପବିତ୍ର କହି ନାହିଁ, ତାହା ମଧ୍ୟ ଭଗବାନ ପ୍ରଦାନ କରନ୍ତି। ଭଗବାନ ନିଜେ ପ୍ରଦାନ କରନ୍ତି କହିବାର ତାତ୍ପର୍ଯ୍ୟ ହେଲା, ଭକ୍ତମାନଙ୍କୁ ଏଥିପାଇଁ ଇଚ୍ଛା ଓ ପ୍ରଯତ୍ନ କରିବାକୁ ପଡ଼େ ନାହିଁ। ବରଂ ଭଗବତ କୃପାରୁ ସେମାନଙ୍କ ଠାରେ ସମତା ଆପେ ଆପେ ଆସିଯାଏ। ତତ୍ତ୍ୱବୋଧ ସ୍ୱତଃ ହୋଇଯାଏ। ଭକ୍ତି ରୂପିଣୀ ମା ଯେଉଁଠାରେ ରହିବ, ସେଠାରେ ତାର ବୈରାଗ୍ୟ ଓ ଜ୍ଞାନ ରୂପୀ ପୁଅ ଅବଶ୍ୟ ରହିବେ। ତେଣୁ ଭକ୍ତି ଆସିଗଲେ ସମତା ଅର୍ଥାତ୍ ସଂସାରରୁ ବୈରାଗ୍ୟ ଓ ନିଜର ସ୍ୱରୂପ ବୋଧ ସ୍ୱତଃ ଆସିଯାଆନ୍ତି। ଏହାର ଅର୍ଥ ହେଲା, ସାଧନ ଜନିତ ପୂର୍ଣ୍ଣତା ଅପେକ୍ଷା ଭଗବତ ପ୍ରଦତ୍ତ ପୂର୍ଣ୍ଣତା ଅତ୍ୟନ୍ତ ବିଲକ୍ଷଣ। ଏଥିରେ ଅପୂର୍ଣ୍ଣତାର ଆଭାସ ବି ରହେ ନାହିଁ। ଯେପରି ଅନନ୍ୟ ଭାବରେ ଭଜନରତ ଭକ୍ତମାନଙ୍କର ଯୋଗକ୍ଷେମ ଭଗବାନ ବହନ କରନ୍ତି, ସେହିପରି କେବଳ ଭଗବତ ପରାୟଣ ପ୍ରେମୀ ଭକ୍ତଙ୍କୁ ସେମାନେ କିଛି ନ ଚାହିଁବା ସତ୍ତ୍ୱେ ଏବଂ ସେମାନଙ୍କ ପାଇଁ କିଛି ପାଇବାକୁ ବାକି ନଥିବା ସତ୍ତ୍ୱେ ଭଗବାନ ସମତା ଓ ତତ୍ତ୍ୱବୋଧ ପ୍ରଦାନ କରନ୍ତି। ଏସବୁ ଦେବା ସତ୍ତ୍ୱେ ଭଗବାନ ସେହି ଭକ୍ତମାନଙ୍କର ଋଣୀ ହୋଇ ରହନ୍ତି। ଭାଗବତରେ ଭଗବାନ ଗୋପୀମାନଙ୍କ ସମ୍ପର୍କରେ କହିଛନ୍ତି, ମୋ ସହିତ ସର୍ବଥା ନିର୍ଦ୍ଦୋଷ ଅନିନ୍ଦ୍ୟ ସମ୍ବନ୍ଧ ରଖୁଥିବା ଗୋପୀମାନଙ୍କର ମୋ ଉପରେ ଯେଉଁ ଉପକାର ବା ଋଣ ଅଛି, ମୁଁ ଦେବତାଙ୍କ ପରି ଦୀର୍ଘ ଆୟୁ ପାଇଁ ମଧ୍ୟ ତାହା ପ୍ରତିଶୋଧ କରିପାରିବି ନାହିଁ। କାରଣ ବଡ଼ ବଡ଼ ମୁନି, ଋଷି ଓ ତ୍ୟାଗୀମାନେ ମଧ୍ୟ ଗୃହ ପ୍ରତି ଆତ୍ମୀୟତା ରୂପକ ଯେଉଁ ଶିକୁଳିକୁ ସହଜରେ ଛିନ୍ନ କରିପାରନ୍ତି ନାହିଁ, ତାକୁ ସେମାନେ ଛିନ୍ନ କରିଦେଲେ। ଭକ୍ତଗଣ ଭଗବାନଙ୍କ ଭଜନରେ ଏତେ ମଜ୍ଜି ରହନ୍ତି, ଯାହା ଫଳରେ ସେମାନଙ୍କୁ ଜଣାପଡ଼େ ନାହିଁ ଯେ ସେମାନଙ୍କଠାରେ ସମତା ଆସିଯାଇଛି ଓ ସେମାନଙ୍କୁ ସ୍ୱରୂପବୋଧ ହୋଇସାରିଛି।
ଯଦି କଦାଚିତ୍ ଜଣାପଡ଼େ ତେବେ ସେମାନେ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ଏହି ମମତା ଓ ବୋଧ କେଉଁଠୁ ଆସିଲା। ନିଜଠାରେ କୌଣସି ବିଶେଷତ୍ୱ ଦେଖା ନ ଯିବା ପାଇଁ ସେମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ହେ ପ୍ରଭୁ, କେବଳ ସମତା ଓ ବୋଧ ନୁହେଁ, ଆପଣ ଦୁନିଆକୁ ଉଦ୍ଧାର କରିବାର ଅଧିକାର ଦେଲେ ମଧ୍ୟ ମୋର ଏହି ବିଶେଷତ୍ୱ ଅଛି ବୋଲି ମୋତେ ଜଣା ନ ପଡ଼ୁ ଏବଂ ମୁଁ କେବଳ ଆପଣଙ୍କ ଭଜନ ଓ ଚିନ୍ତନରେ ନିମଗ୍ନ ରହିଥାଏ। ପରିଶିଷ୍ଟ ଭାବ। ଯଦ୍ୟପି କର୍ମଯୋଗ ଓ ଜ୍ଞାନଯୋଗ ସାଧନ ଏବଂ ଭକ୍ତିଯୋଗ ସାଧ୍ୟ, ତଥାପି ଭଗବାନ ତାଙ୍କ ଭକ୍ତଙ୍କୁ କର୍ମଯୋଗ ବି ପ୍ରଦାନ କରନ୍ତି। ଦଦାମି ବୁଦ୍ଧି ଯୋଗମ୍ ତମ୍ ଏବଂ ଜ୍ଞାନ ଯୋଗ ବି ପ୍ରଦାନ କରନ୍ତି। ଜ୍ଞାନ ଦୀପେନ ଭାସ୍ୱତା। ଅପରା ଓ ପରା ଦୁଇଟି ଯାକ ପ୍ରକୃତି ଭଗବାନଙ୍କର ହୋଇଥିବାରୁ ଭଗବାନ ତାଙ୍କ ଭକ୍ତଙ୍କୁ ଅପରା ପ୍ରଧାନ କର୍ମଯୋଗ ଓ ପରା ପ୍ରଧାନ ଜ୍ଞାନ ଯୋଗ ପ୍ରଦାନ କରନ୍ତି। ତେଣୁ ଭକ୍ତଙ୍କୁ କର୍ମଯୋଗର ପ୍ରାପ୍ତବ୍ୟ ତତ୍ତ୍ୱ ନିଷ୍କାମ ଭାବ ଓ ଜ୍ଞାନ ଯୋଗର ପ୍ରାପ୍ତବ୍ୟ ତତ୍ତ୍ୱ ସ୍ୱରୂପ ବୋଧ ସହଜରେ ପ୍ରାପ୍ତ ହୁଏ। କର୍ମଯୋଗ ପ୍ରାପ୍ତ ହେଲେ ଭକ୍ତଙ୍କ ଦ୍ୱାରା ସଂସାରର ଉପକାର ସାଧିତ ହୁଏ ଏବଂ ଜ୍ଞାନ ଯୋଗ ପ୍ରାପ୍ତ ହେଲେ ଭକ୍ତଙ୍କର ଦେହାଭିମାନ ଦୂର ହୋଇଯାଏ। ଭଗବାନ ଚିନ୍ତନରେ ଭଗବତ ପ୍ରେମରେ ଭକ୍ତ ସନ୍ତୁଷ୍ଟ ଓ ନିମଗ୍ନ ରହନ୍ତି। ତାଙ୍କୁ ନିଜଠାରେ କୌଣସି ନ୍ୟୁନତା ଦେଖାଯାଏ ନାହିଁ କିମ୍ବା କିଛି ପାଇବାର ଆବଶ୍ୟକତା ଅନୁଭୂତ ହୁଏ ନାହିଁ। ଶିଶୁ ମାର ଆଶ୍ରିତ ହୋଇ ରହୁଥିବାରୁ ତାର ଯେପରି ନିଜର ନ୍ୟୁନତା ଆଡ଼କୁ ଦୃଷ୍ଟି ଯାଏ ନାହିଁ, ତାର ଖାଇବା, ଗାଧୋଇବା, ପିନ୍ଧିବା ଇତ୍ୟାଦି ସକଳ ଦାୟିତ୍ୱ ମା ବହନ କରେ, ସେହିପରି ଭକ୍ତ ଭଗବାନଙ୍କ ନିକଟରେ ଆଶ୍ରିତ ହୋଇ ଭାବନ୍ତି, ମୁଁ ଯାହା ହେଲେ ବି ଭଗବାନଙ୍କର ଏବଂ ଭଗବାନ ମୋର। ସେ ନିଜ ଆଡ଼କୁ କେବେ ଦେଖନ୍ତି ନାହିଁ। ତେଣୁ ସ୍ୱୟଂ ଭଗବାନ ତାଙ୍କର ହୃଦୟସ୍ଥ ଅଜ୍ଞାନକୁ ତତ୍ତ୍ୱଜ୍ଞାନ ଦ୍ୱାରା ନଷ୍ଟ କରିଦିଅନ୍ତି। ବାଳକଠାରେ ତ ଅଧିକ ଅଜ୍ଞତା ଥାଏ, କିନ୍ତୁ ଭକ୍ତଙ୍କର ବିଶେଷ ବିବେକ ଥାଏ। ଭଗବାନଙ୍କୁ ନିଜର ଭାବିବା ଭକ୍ତଙ୍କର ପ୍ରଧାନ କର୍ତ୍ତବ୍ୟ। ଭକ୍ତ ନିଜର କର୍ତ୍ତବ୍ୟ ପାଳନ କରନ୍ତି, ତେଣୁ ଭଗବାନ ମଧ୍ୟ ତାଙ୍କ କର୍ତ୍ତବ୍ୟ ପାଳନ କରନ୍ତି ଏବଂ ଭକ୍ତ କିଛି ନ ମାଗିଲେ ଓ ଚାହିଁଲେ ସୁଦ୍ଧା ନିଜ ପକ୍ଷରୁ ତାଙ୍କୁ କର୍ମଯୋଗ ଓ ଜ୍ଞାନଯୋଗ ସାମର୍ଥ୍ୟ ପ୍ରଦାନ କରନ୍ତି, ଯାହାଫଳରେ ଭକ୍ତଙ୍କର କୌଣସି ପ୍ରକାର ଊଣା ରହେ ନାହିଁ। କର୍ମ ଯୋଗରେ ଶାନ୍ତ ରସ, ଜ୍ଞାନ ଯୋଗରେ ଅଖଣ୍ଡ ରସ ଓ ଭକ୍ତି ଯୋଗରେ ଅନନ୍ତ ରସ ନିହିତ। ଶାନ୍ତ ରସ ଓ ଅଖଣ୍ଡ ରସରେ ଅନନ୍ତ ରସ ନଥାଏ, କିନ୍ତୁ ଅନନ୍ତ ରସରେ ଶାନ୍ତ ରସ ମଧ୍ୟ ଥାଏ ଓ ଅଖଣ୍ଡ ରସ ମଧ୍ୟ ଥାଏ। କର୍ମଯୋଗ ଓ ଜ୍ଞାନ ଯୋଗ ଲୌକିକ ସାଧନା ତଥା ଭକ୍ତି ଯୋଗ ଅଲୌକିକ ସାଧନା। ଅଲୌକିକର ପ୍ରାପ୍ତି ହୋଇଗଲେ ଭଗବତ କୃପାରୁ ଲୌକିକ ସ୍ୱତଃ ପ୍ରାପ୍ତ ହୋଇଯାଏ, କିନ୍ତୁ ଲୌକିକର ପ୍ରାପ୍ତି ହୋଇଗଲେ ଅଲୌକିକ ପ୍ରାପ୍ତି ହୁଏ ନାହିଁ, କାରଣ ଅଲୌକିକରେ ଲୌକିକ ଅନ୍ତର୍ଭୁକ୍ତ, କିନ୍ତୁ ଲୌକିକରେ ଅଲୌକିକ ଅନ୍ତର୍ଭୁକ୍ତ ନୁହେଁ। ଜ୍ଞାନୀ ହୁଏତ ଭକ୍ତି ବିହୀନ ହୋଇପାରନ୍ତି, କିନ୍ତୁ ଭକ୍ତ ଜ୍ଞାନ ବିହୀନ ହେବା ସମ୍ଭବ ନୁହେଁ। ଗୋପୀମାନେ ବେଦାଧ୍ୟୟନ କରିନଥିଲେ, ଜ୍ଞାନୀ ମହାପୁରୁଷଙ୍କର ସାନ୍ନିଧ୍ୟ ଲାଭ କରିନଥିଲେ ଏବଂ ବ୍ରତ ତପସ୍ୟା ଆଦି ମଧ୍ୟ କରିନଥିଲେ, ତଥାପି ସେମାନଙ୍କର ଅତି ଅସାଧାରଣ ଜ୍ଞାନ ଥିଲା। ତାତ୍ପର୍ଯ୍ୟ ହେଲା ଭକ୍ତଙ୍କୁ ସ୍ୱରୂପବୋଧ ମଧ୍ୟ ହୋଇଯାଏ। ବାସୁଦେବ ସର୍ବମ୍ର ଅନୁଭବ ତ ତାଙ୍କୁ ସ୍ୱାଭାବିକ ଭାବେ ହୋଇଥାଏ। ଆତ୍ମଭାବସ୍ତଃ ଜୀବ ହୃଦୟରେ ଭଗବାନ ବିରାଜମାନ, କାରଣ ସେ ଭଗବାନଙ୍କର ଅଂଶ। ବାସ୍ତବରେ ଭଗବାନ ହିଁ ଜୀବ ରୂପରେ ପ୍ରକଟ ହୋଇଛନ୍ତି। ଭଗବାନଙ୍କର ପରାପ୍ରକୃତି ହୋଇଥିବାରୁ ଜୀବ ଭଗବାନଙ୍କ ଠାରୁ ଅଭିନ୍ନ। ଉପନିଷଦରେ ଅଛି, ଶରୀର ଗୁଡ଼ିକୁ ସର୍ଜନା କରି ଭଗବାନ ନିଜେ ସେଗୁଡ଼ିକରେ ପ୍ରବିଷ୍ଟ ହୋଇଗଲେ ତତ୍ ସୃଷ୍ଟ୍ୱା ତଦେବାନୁପ୍ରାବିଶତ୍। ଭକ୍ତମାନଙ୍କ ପ୍ରତି ଭଗବାନଙ୍କର ଅଲୌକିକ ଓ ବିଲକ୍ଷଣ କୃପା ବିଷୟରେ ଶୁଣି ଭଗବାନଙ୍କ କୃପା ଆଡ଼କୁ ଅର୍ଜୁନଙ୍କର ଦୃଷ୍ଟି ଗଲା ଏବଂ ସେହି କୃପାରେ ପ୍ରଭାବିତ ହୋଇ ସେ ଏବେ 4ଟି ଶ୍ଲୋକରେ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ଅର୍ଜୁନ ଉବାଚ ପରଂ ବ୍ରହ୍ମ ପରଂ ଧାମ ପବିତ୍ରଂ ପରମଂ ଭବାନ୍ ପୁରୁଷଂ ଶାଶ୍ୱତଂ ଦିବ୍ୟମାଦିଦେବମଜଂ ବିଭୁମ୍ ଆହୁସ୍ତ୍ୱାମୃଷୟଃ ସର୍ବେ ଦେବର୍ଷିର୍ନାରଦସ୍ତଥା ଅସିतो ଦେବଳୋ ବ୍ୟାସଃ ସ୍ୱୟଂ ଚୈବ ବ୍ରବୀଷି ମେ। ଅର୍ଜୁନ କହିଲେ, ଆପଣ ହେଉଛନ୍ତି ପରମ ବ୍ରହ୍ମ, ପରମ ଧାମ ଓ ପରମ ପବିତ୍ର। ଆପଣ ଶାଶ୍ୱତ ଦିବ୍ୟ ପୁରୁଷ,
ଆଦିଦେବ ଅଜ ଓ ସର୍ବବ୍ୟାପକ ବୋଲି ସମସ୍ତ ଋଷି ଦେବର୍ଷି ନାରଦ ଅସିତ ଦେବଳ ତଥା ବ୍ୟାସ କହିଛନ୍ତି ଏବଂ ଆପଣ ନିଜେ ମଧ୍ୟ ମୋତେ କହୁଛନ୍ତି। ପରମ ବ୍ରହ୍ମ ପରମ ଧାମ ପବିତ୍ରମ ପରମମ୍ ଭବାନ। ନିଜ ସମ୍ମୁଖରେ ଉପବିଷ୍ଟ ଭଗବାନଙ୍କୁ ସ୍ତୁତି କରିବାକୁ ଯାଇ ଅର୍ଜୁନ କହୁଛନ୍ତି, ମୁଁ ପଚାରିବାକୁ ଯାହାକୁ ଆପଣ ପରମ ବ୍ରହ୍ମ ମୁଁ ପଚାରିବାରୁ ଯାହାକୁ ଆପଣ ପରମ ବ୍ରହ୍ମ ବୋଲି କହିଲେ, ସେହି ପରମ ବ୍ରହ୍ମ ହେଉଛନ୍ତି ଆପଣ। ଯାହାଙ୍କଠାରେ ସାରା ସଂସାର ସ୍ଥିତ ସେହି ପରମ ଧାମ ଅର୍ଥାତ୍ ପରମ ସ୍ଥାନ ହେଉଛନ୍ତି ଆପଣ। ଯାହାକୁ ପବିତ୍ରମାନଙ୍କ ମଧ୍ୟରେ ପବିତ୍ର ବୋଲି କହିଛନ୍ତି, ପବିତ୍ରାଣାମ ପବିତ୍ରମ ଯହ, ସେହି ପରମ ପବିତ୍ର ମଧ୍ୟ ଆପଣ। ପୁରୁଷମ ଶାଶ୍ୱତମ ଦିବ୍ୟମାଦି ଦେବମଜମ ସ୍ୱୟଂ ଚୈବ ବ୍ରବୀଷିମେ। ଗ୍ରନ୍ଥ ପ୍ରଭୃତିରେ ଋଷିମାନେ ଦେବର୍ଷି ନାରଦ ଅସିତ ଓ ତାଙ୍କ ପୁତ୍ର ଦେବଳ ଋଷି ତଥା ମହର୍ଷି ବ୍ୟାସଦେବ ଆପଣଙ୍କୁ ଶାଶ୍ୱତ ଦିବ୍ୟ ପୁରୁଷ ଆଦିଦେବ ଅଜ ଓ ବିଭୁ ବୋଲି କହିଛନ୍ତି। ଆତ୍ମା ରୂପରେ ଶାଶ୍ୱତ ସଗୁଣ ନିରାକାର ରୂପେ ଦିବ୍ୟ ପୁରୁଷ ଦେବତା ଓ ମହର୍ଷି ଆଦିଙ୍କ ରୂପରେ ଆଦିଦେବ ମୂଢ଼ ଲୋକେ ମୋତେ ଅଜ ବୋଲି ଜାଣନ୍ତି ନାହିଁ। ପୁନଶ୍ଚ ଅସମୂଢ଼ ଲୋକେ ମୋତେ ଅଜ ବୋଲି ଜାଣନ୍ତି। ଏହି ରୂପେ ଅଜ ଏବଂ ମୁଁ ଅବ୍ୟକ୍ତ ରୂପରେ ସାରା ସଂସାରରେ ବ୍ୟାପ୍ତ, ଏହି ରୂପେ ବିଭୁ ବୋଲି ଆପଣ ନିଜେ ମୋତେ କହିଛନ୍ତି। ପରିଶିଷ୍ଟ ଭାବ ନିର୍ଗୁଣ ନିରାକାର ପାଇଁ ପରମ ବ୍ରହ୍ମ, ସଗୁଣ ନିରାକାର ପାଇଁ ପରମ ଧାମ ଓ ସଗୁଣ ସାକାର ପାଇଁ ପବିତ୍ରମ ପରମମ ଭବାନ ପଦ ପ୍ରୟୋଗ କରି ଅର୍ଜୁନ ଭଗବାନଙ୍କ ସତ୍ୟ ଯେପରି କହୁଛନ୍ତି ଯେ ଆପଣ ହିଁ ସମଗ୍ର ପରମାତ୍ମା। ଯେ ନିଜେ ପବିତ୍ର ଓ ଅନ୍ୟମାନଙ୍କୁ ପବିତ୍ର କରେ ସେ ପରମ ପବିତ୍ର। ଭଗବାନ ପରମ ପବିତ୍ର ଏବଂ ତାଙ୍କ ନାମ ରୂପ ଗୁଣ ଆଦି ମଧ୍ୟ ପରମ ପବିତ୍ର। ଚତୁର୍ଥ ଅଧ୍ୟାୟର 38 ଶ୍ଲୋକରେ ଜ୍ଞାନକୁ ଇହଲୋକରେ ସବୁଠୁ ପବିତ୍ର କୁହାଯାଇଛି। ନ ହିଁ ଜ୍ଞାନେନ ସଦୃଶମ ପବିତ୍ର ମିହ ବିଦ୍ୟତେ। ମାତ୍ର ସେହି ଜ୍ଞାନ ମଧ୍ୟ ସମଗ୍ର ଭଗବାନଙ୍କର ଅନ୍ତର୍ଗତ। ତେଣୁ ଭଗବାନ ଜ୍ଞାନଠାରୁ ମଧ୍ୟ ଅଧିକ ପବିତ୍ର। ସର୍ବମେତଦୃତଂ ମନ୍ୟେ ଜନ୍ମଂ ବୋଧସି କେଶବ ନ ହି ତେ ଭଗବନ୍ ବ୍ୟକ୍ତିଂ ବିଦୁର୍ଦେବା ନ ଦାନବାଃ। ହେ କେଶବ, ମୋତେ ଆପଣ ଯାହା କିଛି କହୁଛନ୍ତି ସେ ସବୁକୁ ମୁଁ ସତ୍ୟ ମନେ କରୁଛି। ହେ ଭଗବାନ, ଆପଣଙ୍କ ପ୍ରକଟ ହେବା ବିଷୟ ଦେବତା ବା ଦାନବ କେହି ହେଲେ ଜାଣନ୍ତି ନାହିଁ। ସର୍ବମେତ ଦ୍ରୁତଂ ମନ୍ୟେ ଜନ୍ମାଂ ବୋଧସି କେଶବ। କ ହେଉଛି ବ୍ରହ୍ମାଙ୍କ ନାମ, ଅ ହେଉଛି ବିଷ୍ଣୁଙ୍କ ନାମ, ଈଶ ହେଉଛି ମହେଶ୍ୱରଙ୍କ ନାମ ଓ ବ ହେଉଛି ବପୁ ଅର୍ଥାତ୍ ସ୍ୱରୂପର ନାମ। ଏହି ପ୍ରକାରେ ବ୍ରହ୍ମା ବିଷ୍ଣୁ ଓ ମହେଶ୍ୱର ଯାହାଙ୍କର ସ୍ୱରୂପ ତାଙ୍କୁ କେଶବ କହନ୍ତି। ଅର୍ଜୁନ ଏଠାରେ କେଶବ ସମ୍ବୋଧନ କରିବାର ତାତ୍ପର୍ଯ୍ୟ ହେଉଛି ଆପଣ ହିଁ ସଂସାରର ଉତ୍ପତ୍ତି, ସ୍ଥିତି ଓ ସଂହାରକର୍ତ୍ତା। ସପ୍ତମରୁ ନବମ ଅଧ୍ୟାୟ ପର୍ଯ୍ୟନ୍ତ ମୋତେ ଆପଣ ଯାହା କିଛି କହିଛନ୍ତି ସେ ସବୁକୁ ମୁଁ ସତ୍ୟ ମନେ କରୁଛି ଏବଂ ବର୍ତ୍ତମାନ ଦଶମ ଅଧ୍ୟାୟରେ ଆପଣ ଯେଉଁ ବିଭୂତି ତଥା ଯୋଗର ବର୍ଣ୍ଣନା କଲେ ସେ ସବୁକୁ ମଧ୍ୟ ମୁଁ ସତ୍ୟ ମନେ କରୁଛି। ତାତ୍ପର୍ଯ୍ୟ ହେଲା ଆପଣ ସମସ୍ତଙ୍କର ଉତ୍ପାଦକ ଓ ସଞ୍ଚାଳକ। ଆପଣଙ୍କ ଛଡ଼ା ଏପରି କେହି ହୋଇପାରିବ ନାହିଁ। ଆପଣ ହିଁ ସର୍ବଶ୍ରେଷ୍ଠ। ଏହି ରୂପେ ସବୁରି ମୂଳରେ ଯେ ଆପଣ ଅଛନ୍ତି ଏଥିରେ ମୋର କୌଣସି ସନ୍ଦେହ ନାହିଁ। ଭକ୍ତି ମାର୍ଗରେ ବିଶ୍ୱାସର ପ୍ରାଧାନ୍ୟ ଥାଏ। ଭଗବାନ ପ୍ରଥମ ଶ୍ଲୋକରେ ଯେଉଁ ପରମ ବଚନ ଶୁଣିବା ପାଇଁ ଆଜ୍ଞା ଦେଇଥିଲେ ସେହି ପରମ ବଚନକୁ ଏଠି ରତମ ଅର୍ଥାତ୍ ସତ୍ୟ ବୋଲି କହି ଅର୍ଜୁନ ସେଥିରେ ବିଶ୍ୱାସ ବ୍ୟକ୍ତ କରୁଛନ୍ତି। ନ ହିଁ ତେ ଭଗବାନ୍ ବ୍ୟକ୍ତିଂ ବିଦୁର୍ଦେବା ନ ଦାନବାଃ। ଆପଣ କହିଛନ୍ତି ମୋର ଓ ତୁମର ବହୁତ ଜନ୍ମ ବିତିଗଲାଣି, ସେ ସବୁକୁ ମୁଁ ଜାଣେ, ତୁମେ ଜାଣ ନାହିଁ। ଆହୁରି ମଧ୍ୟ ଆପଣ କହିଛନ୍ତି ମୋ ପ୍ରାକଟ୍ୟ ବିଷୟରେ ଦେବତା ଓ ମହର୍ଷି ମଧ୍ୟ ଜାଣନ୍ତି ନାହିଁ। ଆପଣଙ୍କ ପ୍ରାକଟ୍ୟ ବିଷୟରେ ଆପଣ ଯାହା କିଛି କହିଛନ୍ତି ସେସବୁ ଠିକ୍, କାରଣ ମନୁଷ୍ୟଙ୍କ ଅପେକ୍ଷା ଦେବତାମାନଙ୍କର ଯେଉଁ ଦିବ୍ୟତା ଅଛି ତାହା ମଧ୍ୟ ଭଗବତ ତତ୍ତ୍ୱକୁ ଜାଣିବାରେ କିଛି କାମ ଦିଏ ନାହିଁ। ସେହି ଦିବ୍ୟତା ପ୍ରାକୃତ ଅର୍ଥାତ୍ ଉତ୍ପନ୍ନ ଓ ନଷ୍ଟଶୀଳ। ତେଣୁ ଆପଣଙ୍କ ପ୍ରାକଟ୍ୟର ତତ୍ତ୍ୱ ଓ କାରଣକୁ ସେମାନେ ସମ୍ପୂର୍ଣ୍ଣ ଜାଣିପାରିବେ ନାହିଁ। ଯଦି ଦେବତା ବି ଜାଣିପାରନ୍ତି ନାହିଁ ତେବେ ଦାନବ ଜାଣିବେ ବା କିପରି? ତଥାପି ଏଠାରେ ଦାନବାଃ ପଦ ପ୍ରୟୋଗର ତାତ୍ପର୍ଯ୍ୟ ହେଲା ଦାନବଙ୍କ ପାଖରେ ବହୁତ ଅଦ୍ଭୁତ ମାୟା ଅଛି।
ତାହାଦ୍ୱାରା ସେମାନେ ବିଚିତ୍ର ପ୍ରଭାବ ଦେଖାଇ ପାରନ୍ତି, କିନ୍ତୁ ସେହି ମାୟା ଶକ୍ତି ଦ୍ୱାରା ସେମାନେ ଭଗବାନଙ୍କୁ ଜାଣିପାରନ୍ତି ନାହିଁ। ଭଗବାନଙ୍କ ଆଗରେ ଦାନବଙ୍କ ମାୟା ଅକାମୀ ହୋଇଯାଏ, କାରଣ ପ୍ରକୃତି ଓ ପ୍ରକୃତିର ସମସ୍ତ ଶକ୍ତିଠାରୁ ଭଗବାନ ଅତୀତ। ଭଗବାନ ଅନନ୍ତ ଓ ଅସୀମ ଏବଂ ଦାନବଙ୍କ ମାୟା ଶକ୍ତି ଯେତେ ଅଦ୍ଭୁତ ହେଲେ ବି ପ୍ରକୃତ, ସୀମିତ ଓ ଉତ୍ପତ୍ତି ବିନାଶଶୀଳ। ସୀମିତ ଓ ନାଶବାନ ବସ୍ତୁ ଦ୍ୱାରା ଅସୀମ ଓ ଅବିନାଶୀ ତତ୍ତ୍ୱକୁ କିପରି ଜାଣି ହେବ? ତାତ୍ପର୍ଯ୍ୟ ହେଲା, ମନୁଷ୍ୟ, ଦେବତା, ଦାନବ କେହି ବି ନିଜର ଶକ୍ତି, ସାମର୍ଥ୍ୟ, ଯୋଗ୍ୟତା ଓ ବୁଦ୍ଧି ଦ୍ୱାରା ଭଗବାନଙ୍କୁ ଜାଣିପାରନ୍ତି ନାହିଁ, କାରଣ ମନୁଷ୍ୟାଦିଙ୍କର ଯେତେ ଜାଣିବାର ଯୋଗ୍ୟତା, ସାମର୍ଥ୍ୟ ଓ ବିଶେଷତ୍ୱ ଅଛି ସେସବୁ ପ୍ରାକୃତ, କିନ୍ତୁ ଭଗବାନ ପ୍ରକୃତିରୁ ଅତୀତ। ତ୍ୟାଗ, ବୈରାଗ୍ୟ, ତପ, ସ୍ୱାଧ୍ୟାୟ ଆଦି ଅନ୍ତଃକରଣକୁ ନିର୍ମଳ କରନ୍ତି ସତ, କିନ୍ତୁ ଏଗୁଡ଼ିକ ସାହାଯ୍ୟରେ ବି ଭଗବାନଙ୍କୁ ଜାଣି ହେବ ନାହିଁ। ଅନନ୍ୟ ଭାବରେ ଭଗବାନଙ୍କର ଶରଣାପନ୍ନ ହେଲେ ତାଙ୍କ କୃପା ବଳରେ ହିଁ ତାଙ୍କୁ ଜାଣି ହେବ। ପରିଶିଷ୍ଟ ଭାବ, ଭଗବାନଙ୍କୁ ନିଜ ଶକ୍ତି ବଳରେ କେହି ଜାଣିପାରିବ ନାହିଁ। ତାଙ୍କୁ କେବଳ ତାଙ୍କ କୃପା ବଳରେ ହିଁ ଜାଣିବା ସମ୍ଭବ। ଭଗବାନଙ୍କ ନିକଟରେ ବୁଦ୍ଧିର ଚମତ୍କାରିତା ବା ସିଦ୍ଧି କାମ କରେ ନାହିଁ। ବଡ଼ ବଡ଼ ଭୌତିକ ଆବିଷ୍କାର ଦ୍ୱାରା କେହି ଭଗବାନଙ୍କୁ ଜାଣିପାରିବ ନାହିଁ। ଜୟ ଜଗନ୍ନାଥ।